ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଟ୍ୟାରୋ ରିଡର ବିଦ୍ୟାଧର। ପ୍ରିୟ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ କହିବି ଯେ କି ଜାନୁଆରୀ ମାସର 14 ତାରିଖ ଠାରୁ ଫେବୃଆରୀ ମାସର 14 ତାରିଖ ପର୍ଯ୍ୟନ୍ତ କ'ଣ ସମସ୍ୟା ରହିବ, ଯାହାକି ଆପଣମାନଙ୍କର ମକର ସଂକ୍ରାନ୍ତି ଠାରୁ ଆପଣମାନେ କାର୍ଯ୍ୟକ୍ରମକୁ ଅନୁଧ୍ୟାନ କରିପାରିବେ। ତେବେ ମାଘ ମାସ ସଂକ୍ରାନ୍ତି ଠାରୁ କ'ଣ ଆପଣମାନଙ୍କର ସମୟ ରହୁଛି, ସେ ବିଷୟରେ ମୁଁ କହିବି ମୋର ପ୍ରିୟ ବୃଷ ରାଶିଙ୍କ ସମ୍ପର୍କରେ। ମୋର ପ୍ରିୟ ବୃଷ ରାଶି, ଆପଣମାନେ କାର୍ଯ୍ୟକ୍ରମକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ମୁଁ ମାତ୍ର ପାଞ୍ଚଟି କାର୍ଡ଼ ବାହାର କରିବି। ପାଞ୍ଚଟି କାର୍ଡ଼ରେ ମୁଁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ବିସ୍ତୀର୍ଣ୍ଣ ଭାବରେ ବର୍ଣ୍ଣନା କରିବି ଯେ କି ଜାନୁଆରୀ 14 ତାରିଖ ଠାରୁ ଫେବୃଆରୀ 14 ତାରିଖ ମଧ୍ୟରେ କ'ଣ ଆପଣଙ୍କର ଯୋଗାଯୋଗ, ଭୋଗାଭୋଗ କ'ଣ ସମସ୍ୟା ରହିବ ଏବଂ ମକର ସଂକ୍ରାନ୍ତି ଠାରୁ ଏହାର ପ୍ରଭାବ ଆପଣ ଅନୁଧ୍ୟାନ କରିପାରିବେ। ତେବେ 3-2 କୃତିକା ନକ୍ଷତ୍ର ବୃଷ ରାଶି ଏବଂ 4-2 ରୋହିଣୀ ନକ୍ଷତ୍ର ବୃଷ ରାଶି, 5-2 ମୃଗଶିରା ନକ୍ଷତ୍ର ବୃଷ ରାଶି, ତିନୋଟି ନକ୍ଷତ୍ରରେ ବିଭକ୍ତ ଥିବା ମୋର ପ୍ରିୟ ବୃଷ ରାଶି ଭାଇ ଭଉଣୀମାନଙ୍କ ପାଇଁ ଏକ ସୁନ୍ଦର, ସରସ, ସରଳ ଉପାୟର କଥା ମୁଁ କହିବି। ତେବେ ଚାଲନ୍ତୁ, ମୁଁ ସଂକ୍ଷେପରେ କହିବି, ବିଶେଷ କିଛି କହିବି ନାହିଁ। ମୁଁ କାର୍ଡ଼ ମାଧ୍ୟମରୁ ସର୍ବପ୍ରଥମେ ମୁଁ ମାତ୍ର ପାଞ୍ଚଟି କାର୍ଡ଼ ବାହାର କରିବି ଯେ କି ମାଘ ମାସ ବା ଜାନୁଆରୀ 14 ତାରିଖର ପ୍ରଥମ ସପ୍ତାହ କାର୍ଡ଼ କ'ଣ ଆସୁଛି ଆପଣଙ୍କ ପାଇଁ, ଆମେ ଦେଖିବା। ଜୟ ଶ୍ରୀକୃଷ୍ଣ। ମୋର ପ୍ରିୟ ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ମାଘ ମାସ ସଂକ୍ରାନ୍ତି ଠାରୁ ବା ଜାନୁଆରୀ 14 ତାରିଖ ଠାରୁ ପ୍ରଥମ ସପ୍ତାହର କାର୍ଡ଼ କ'ଣ ଆସୁଛି ମୋର ପ୍ରିୟ ବୃଷ ରାଶି ବ୍ୟକ୍ତିମାନଙ୍କ ଭାଗ୍ୟରେ? ଜୟ ଶ୍ରୀକୃଷ୍ଣ। ମୋର ପ୍ରିୟ ବୃଷ ରାଶି ଭାଇ ଭଉଣୀମାନେ, ଧ୍ୟାନ ଦିଅନ୍ତୁ। 3-2 କୃତିକା ନକ୍ଷତ୍ର, 4-2 ରୋହିଣୀ ନକ୍ଷତ୍ର, 5-2 ମୃଗଶିରା ନକ୍ଷତ୍ର, ଏ ତିନୋଟି ନକ୍ଷତ୍ରରେ ବିଭକ୍ତ ଥିବା ମୋର ପ୍ରିୟ ବୃଷ ରାଶିର ଭାଇ ଭଉଣୀମାନେ, ଆପଣମାନଙ୍କ ପାଇଁ ମୁଁ କହିବି ଏଇ ମାଘ ମାସର ସଂକ୍ରାନ୍ତି ବା ଜାନୁଆରୀ 14 ତାରିଖ ଠାରୁ ଫେବୃଆରୀ 14 ତାରିଖ ପର୍ଯ୍ୟନ୍ତ କ'ଣ ସମସ୍ୟା ରହିବ। ମନେ ରଖନ୍ତୁ, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ କାର୍ଯ୍ୟକ୍ରମରେ। ଆପଣମାନେ ଜାଣି ରଖନ୍ତୁ, ଏ ମାସର ଏଇ ମାଘ ମାସ ସଂକ୍ରାନ୍ତି ବା ଜାନୁଆରୀ 14 ତାରିଖ ଠାରୁ ଆପଣମାନଙ୍କର ସମସ୍ୟାର କିଛି ନୂତନ କଥା ମୁଁ କହିବି। ମାସ ତତ୍ତ୍ୱ, ଏ ମାସରେ ନିତ୍ୟ ଯାହାକି ଖଣିଜ ଉତ୍ପାଦନ ହ୍ରାସ ପାଇବ, ସୁନାଦି ଧାତୁର ମୂଲ୍ୟ ସାମାନ୍ୟ ହ୍ରାସ ପାଇବ, ଶିଶୁ ରୋଗ ଆଉ ଶାସକ ବାୟୁ ବିଶୃଙ୍ଖଳା ବୃଦ୍ଧି ମଧ୍ୟ ପାଇବ। ଉନ୍ନତମୂଳକ କାର୍ଯ୍ୟରେ ଆଶାନୁଯାୟୀ ଅଗ୍ରଗତି ଘଟିବ ନାହିଁ କେବେ। ତେବେ ଜ୍ୟୋତିଷ ତତ୍ତ୍ୱ ଅନୁସାରେ ମୋର ପ୍ରିୟ ବୃଷ ରାଶି ବ୍ୟକ୍ତିମାନେ ଧ୍ୟାନ ଦିଅନ୍ତୁ, ଏ ମାସରେ ଜନ୍ମ ହେଉଥିବା ବ୍ୟକ୍ତି କୁଳ ମାନେ ଜନ୍ମ ହେଉଥିବା ବ୍ୟକ୍ତି କୁଳର ମୁଖ୍ୟ ରହିବ ଆଉ ସେ ବ୍ୟକ୍ତି ମଧ୍ୟ ବିଦ୍ୱାନ, ସଦାଚାରୀ ଆଉ ଯୋଗାଭ୍ୟାସୀ ଆଉ ବିଷୟାପନ୍ନ ମଧ୍ୟ ନିଶ୍ଚିତ ଭାବରେ ରହିବ ଏ ମାସରେ ଜନ୍ମ ହେଉଥିବା ବ୍ୟକ୍ତିମାନେ। ଆଉ ଏ ମାସରେ ଯଦି କୌଣସି କନ୍ୟା ପ୍ରଥମ ରଜବତୀ ହେଲେ, ତାହେଲେ ପୁତ୍ରବତୀ ଓ କ୍ରୋଧ ମାନେ କ୍ରୋଧିନୀ ବହୁତ ହୋଇଥାଏ। ପୁତ୍ରବତୀ ହବ, କିନ୍ତୁ ବହୁତ କ୍ରୋଧୀ ମଧ୍ୟ ସେ ବ୍ୟକ୍ତି ହୋଇଥାଏ। ଏ ମାସରେ ନୂତନ ଗୃହ ଯେଉଁମାନେ ଆରମ୍ଭ କରିବା ପାଇଁ ଚାହିଁବେ, ମୋର ପ୍ରିୟ ବୃଷ ରାଶିର ବ୍ୟକ୍ତିମାନେ ଧ୍ୟାନ ଦିଅନ୍ତୁ, ଏ ମାସରେ ଯେଉଁମାନେ ନୂତନ ଗୃହ କରିବେ, ଚୌର ଭୟ, ଅଗ୍ନି ଭୟ ନିଶ୍ଚିତ ଭାବରେ କରାଇଥାଏ। ତେଣୁ ଗୃହସ୍ୱାମୀ ଓ ପରିବାରରେ ରୋଗ ପୀଡ଼ା ନିଶ୍ଚିତ ଭାବରେ ବଢ଼ିଥାଏ। ତେଣୁ ଏ ମାସରେ ନୂତନ ଗୃହ ନିର୍ମାଣ କରନ୍ତୁ ନାହିଁ। ଏ ମାସରେ ମୂଳା ଓ ବରକୋଳି ବିଶେଷ ଭାବରେ ଖାଆନ୍ତୁ ନାହିଁ। ଏହା ଖାଇବା ପାଇଁ ମଧ୍ୟ ଆମ ପାଞ୍ଜି ଅନୁସାରେ ନିଷେଧ ଅଛି। ତେଣୁ ଏପଟେ ରୋଗ ସୃଷ୍ଟି କରେ, ଏହାକୁ ଖାଇଲେ ଶରୀରରେ ରୋଗ ସୃଷ୍ଟି କରେ। ତେବେ ଶୁକ୍ର ବୁଧ ଯୋଗୁଁ ଏ ମାସଟି ଅଶୁଦ୍ଧ କାଳ ଅଟେ। ବିବାହ, ବ୍ରତ, ପ୍ରତିଷ୍ଠା ଆଦି କର୍ମ ନିଷେଧ ଏ ମାସରେ। ତେବେ ମୋର ପ୍ରିୟ ବୃଷ ରାଶି, ଏଭଳି କେତେ ଗୁରୁତ୍ୱପୂର୍ଣ୍ଣ କଥାକୁ ଆପଣମାନେ ନିଶ୍ଚିତ ଭାବରେ ସର୍ବପ୍ରଥମେ ଧ୍ୟାନ ଦିଅନ୍ତୁ। ଏ ମାସରେ ବିବାହ ପାଇଁ ମୁଁ ଯଦି କହିବି, ରବି ସୁଦି ମେଷ, ସିଂହ, ବିଛା, ମୀନ ରାଶିର ମାତ୍ର ମାସର 9 ଦିନ ପରେ ବୃଷ, କନ୍ୟା, ଧନୁ ରାଶିର। ଆଉ ଗୁରୁ ସୁଧି କହିଲେ ବୃଷ ରାଶିର ଗୁରୁ ସୁଧି ରହିବ। ତେଣୁ ସିଂହ, ତୁଳା, ଧନୁ, କୁମ୍ଭ ରାଶିର ମଧ୍ୟ ଗୁରୁ ସୁଧି ରହିବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଉ କାଳ ବିଳମ୍ବ ଡେରି ନ କରି ମୁଁ ତ ଆଜିର ଏଇ ମାସର ବା ଏଇ ମାଘ ମାସର ବା ଜାନୁଆରୀ 14 ତାରିଖ ଠାରୁ କ'ଣ ସମସ୍ୟା, ମୁଁ ଆପଣମାନଙ୍କୁ କେତେକ ରହସ୍ୟପୂର୍ଣ୍ଣ କଥା କହିଲି। ଏବେ ଆସନ୍ତୁ ଦେଖିବା ଯେ କି ଜାନୁଆରୀ ମାସ 14 ତାରିଖ ଠାରୁ ବା ସଂକ୍ରାନ୍ତି, ମକର ସଂକ୍ରାନ୍ତି ଠାରୁ ପ୍ରଥମ ସପ୍ତାହ କାର୍ଡ଼ କ'ଣ ଆସୁଛି ନା ଏସ୍ ଅଫ୍ ସୋର୍ଡସ କାର୍ଡ଼ ଆସୁଛି ମୋର ପ୍ରିୟ ବୃଷ ରାଶି। ବୃଷ ରାଶିର ଅଧିପତି ଗ୍ରହ ହେଉଛନ୍ତି ଦାନବଚାର୍ଯ୍ୟ ଶୁକ୍ର। ଶୁକ୍ରଙ୍କର ପ୍ରଭାବରେ କ'ଣ ଆସୁଛି ଦେଖନ୍ତୁ। ଏ ମାସରେ ରବିଙ୍କର କାର୍ଡ଼ ଆପଣଙ୍କର ପ୍ରଥମ ସପ୍ତାହରେ ଆସିଲା। ଆପଣଙ୍କର ମୁଣ୍ଡକୁ କିଛି ନୂଆ ନୂଆ ଆଇଡ଼ିଆ ଏ ମାସରେ ଜୁଟିବ। ତେଣୁ ଆପଣ କିଛି ଗୁଡ୍ ନ୍ୟୁଜ୍ ବି ଏ ମାସରେ ଆପଣଙ୍କୁ ମିଳିବାର ଯୋଗ ଦେଖାଦେବ। ସବ ପ୍ରଥମ ସପ୍ତାହରେ ଠିକ୍ ଡିସିସନ୍ ନେବେ ଏବଂ ଆପଣଙ୍କୁ ନ୍ୟାୟ ମିଳିବ। ମନି, କ୍ୟାରିୟର କ୍ଷେତ୍ରରେ ନୂଆ କିଛି କରିବାର ଯୋଗ ମିଳିବ। ଚାକିରି କରୁଥିବା ବ୍ୟକ୍ତି ବିଶେଷମାନେ ପ୍ରମୋସନର ସୁଯୋଗ ମିଳିବ। ବ୍ୟବସାୟରେ ନୂଆ କିଛି ଆରମ୍ଭ କରିପାରନ୍ତି। ଫାଇନାନ୍ସିଆଲ କ୍ଷେତ୍ରରେ ଭାବିଚିନ୍ତି ଇନଭେଷ୍ଟମେଣ୍ଟ କରିବା ଆବଶ୍ୟକ ଅଛି। ଆପଣଙ୍କର ଯେଉଁ ନୂଆ ଚିନ୍ତାଧାରା ମୁଣ୍ଡକୁ ଆସିବ କିମ୍ବା କୌଣସି କାର୍ଯ୍ୟକୁ ନେଇକି ଆପଣ ଯୋଜନା ପ୍ରସ୍ତୁତ କରିବେ, ତ ନୂଆ ଶୁଭାରମ୍ଭ ବି କରିପାରନ୍ତି। ଯାହା ବି ନିଷ୍ପତ୍ତି ନେବେ, ତାହା ବି ଭଲ ରହିବ। ଯାହା ଜଣାଯାଉଛି, କିଛି ଶୁଭ ଖବର ଆପଣଙ୍କୁ ହସ୍ତଗତ ହେବାର ଅଛି। ତେଣୁ ଯେଉଁମାନେ କ୍ୟାରିୟର କ୍ଷେତ୍ରରେ ଆଶାୟୀ ଅଛନ୍ତି, ଯୋଗାଯୋଗରେ ଅଛନ୍ତି, ନୂଆ ଚାକିରି, ନୂଆ ଦାୟିତ୍ୱ, ନୂଆ କାମ, ନୂଆ ବ୍ୟବସାୟ, ଏମିତି କିଛି ବି ମଧ୍ୟ ସେମାନଙ୍କୁ ପ୍ରାପ୍ତି ହେଇପାରେ। ଅର୍ଥ ବାବଦରେ କୌଣସି ନିଷ୍ପତ୍ତି ଯଦି ନେବେ, ତେବେ ଭାବ ପ୍ରବଣତା ନ ନେଇ ନେବା ଭଲ। ଆଉ ସ୍ୱାସ୍ଥ୍ୟ କଥା ଯଦି ମୁଁ କହିବି, ଆପଣଙ୍କର କୌଣସି ଖରାପ ଅଭ୍ୟାସ ଯଦି ଅଛି, ତାହାକୁ ଆପଣ ଏହି ସମୟରେ ପରିତ୍ୟାଗ କରିବା ଆବଶ୍ୟକ ଅଛି। ଏହି ପ୍ରଥମ ସପ୍ତାହଟି ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ବ୍ୟବସାୟରେ ମାନେ ଲକ୍ଷ୍ୟସ୍ଥଳରେ ଆପଣମାନେ ପହଞ୍ଚି ପାରିବେ। ଆଉ ଲଭ୍ ରିଲେସନସିପ୍ରେ ଆପଣଙ୍କର ପାର୍ଟନରଙ୍କ ସହିତ ଯୋଗାଯୋଗ ଭଲ ରହିବ। ଆଉ ସିଙ୍ଗଲ ଥିବା ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଜଣକ କେହି ଏମିତି ବ୍ୟକ୍ତି ଜଣଙ୍କ ସହିତ ସାକ୍ଷାତ ହେବ ଯେ କି ଆପଣଙ୍କ ସହିତ ସେ ବି ମଧ୍ୟ ମେଳ ଖାଇବ। କିନ୍ତୁ ଇଏ ଥିଲା ପ୍ରଥମ ସପ୍ତାହର କଥା, ଏ ସବୁ ସୋର୍ସ କାର୍ଡର କଥା। ତେବେ ଆମେ ଦ୍ୱିତୀୟ ସପ୍ତାହକୁ ଏବେ ସ୍ୱାଗତ କରିବା। ଦ୍ୱିତୀୟ ସପ୍ତାହରେ କ'ଣ କାର୍ଡ ଆସୁଛି? ଦ୍ୱିତୀୟ ସପ୍ତାହର କାର୍ଡ କହିଲେ ଟୁ ଅଫ୍ କପ୍, ଯାହାକି ଆପଣଙ୍କ କଥାକୁ ଟିକେ କହିବା ଲାଇନରେ କହିଲେ ସବୁ ଠିକ୍ ରହିବ। ଆପଣଙ୍କ କଥାକୁ କାହା ସହିତ ସେୟାର କଲେ ସବୁ ଠିକ୍ ରହିବ। ଆପଣଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯଦି ବି କୌଣସି ଘଟଣା ବା ମନ ମତାନ୍ତର ବା କଳି ଝଗଡ଼ା ଥିଲା, ତା ସମସ୍ୟାର ସମାଧାନ କରିବା ପାଇଁ ନିଜ ତରଫରୁ ଆପଣ କଥାକୁ ସେୟାର କଲେ ତେବେ ଯାଇକି ଏହାର ସମାଧାନ ହେବ। ପୁରୁଣା ଝଗଡ଼ା କିମ୍ବା କୌଣସି କଥାକୁ ନେଇକି ଆଦୌ ଧରିକି ବସିବା ପାଇଁ ଏ ମାସରେ ଚେଷ୍ଟା ବା ଚିନ୍ତା କରନ୍ତୁ ନାହିଁ। କାରଣ ଯାହା ବି ପରିସ୍ଥିତି ଅଛି, ବର୍ତ୍ତମାନ ପାଇଁ ଦ୍ୱିତୀୟ ସପ୍ତାହ ସୁଦ୍ଧା କିଛିଟା ସାମାନ୍ୟ ଭଲ ରହୁଛି। ତଥାପି ଚାକିରି କରୁଥିବା ବ୍ୟକ୍ତି ପ୍ରମୋସନ ମିଳିପାରେ, ଭଲ କାମ, ଭଲ ସପୋର୍ଟ ଆପଣଙ୍କୁ ମିଳିପାରେ। ସ୍ୱାସ୍ଥ୍ୟ ଖରାପ ଟିକେ ଯାହା ବି ରହୁଥିଲା, ତେବେ ଶୀଘ୍ର ବି ଭଲ ହେବାର ସୁଯୋଗ ରହିବ। କିନ୍ତୁ ହେଲେ ମାନସିକ ବିଭ୍ରାନ୍ତ ଟିକେ ଦେଖାଦେଉଛି। ତେଣୁ ଦ୍ୱିତୀୟ ସପ୍ତାହର କଥା ଇଏ ଥିଲା। ତେବେ ତୃତୀୟ ସପ୍ତାହକୁ ଯଦି ଆମେ ଦେଖିବା, ମୋର ପ୍ରିୟ ବୃଷ ରାଶିର ଭାଇ ଭଉଣୀମାନେ, ତୃତୀୟ ସପ୍ତାହରେ ଯେଉଁ କାର୍ଡ ଆସିଲା କିଙ୍ଗ ଅଫ୍ ସୋର୍ଡସ୍, ଯାହାକି ଆପଣ ନିଶ୍ଚିତ ଭାବରେ ଅନିଶ୍ଚିତତା ରହିବେ ବା ସାଧୁତା ରହିବେ। କୌଣସି କାର୍ଯ୍ୟକୁ ନିଜ ବୁଦ୍ଧି, ନିଜ ମୁଣ୍ଡ ଖର୍ଚ୍ଚ କରିବେ। ଷ୍ଟ୍ରଙ୍ଗ ମଧ୍ୟ ରହିବା ପାଇଁ ଆପଣ ଚେଷ୍ଟା କରିବେ। ଲଭ୍ ରିଲେସନରେ କିଛି ବି ଭଲ ହବାର ଯୋଗ ଦେଖା ଦେଇପାରେ। କିନ୍ତୁ କିଙ୍ଗ ଅଫ୍ ସୋର୍ଡସ୍ କାର୍ଡ ଯେହେତୁ ଆସିଛି, ଆପଣ ସବୁ ରେସ୍ପନ୍ସିବିଲିଟିକୁ, ସବୁ ଦାୟିତ୍ୱକୁ ଭଲ ଭାବରେ ତୁଲେଇବା ପାଇଁ କଠିନ ପରିଶ୍ରମ, ହାର୍ଡ ପରିଶ୍ରମ ଆପଣଙ୍କୁ କରିବାର ଅଛି। ଯାହା ଦାୟିତ୍ୱ ଅଛି, ତେବେ ଯାଇକି ଆପଣ ପୂରଣ କରିପାରିବେ। ଭାବିଚିନ୍ତି ନିଷ୍ପତ୍ତି ନେବା, ଯଦି ବି ଆପଣଙ୍କର ମତି ବିଭ୍ରାନ୍ତ ରହିବ, ହଡ଼ବଡ଼ରେ କୌଣସି ନିଷ୍ପତ୍ତି ନେବେ, ତେବେ କାର୍ଯ୍ୟ ବି କେବେ ସଫଳ ମଧ୍ୟ ଏ ମାସରେ ବା ଏଇ ତୃତୀୟ ସପ୍ତାହରେ ହେବା ସମ୍ଭବ ନୁହଁ। କାର୍ଯ୍ୟକ୍ଷେତ୍ରରେ ବହୁତ ପ୍ରକାର ଟେନସନ୍ ଆପଣଙ୍କୁ ଦେଖାଦେବ। କାମରେ ପ୍ରେସର ପଡ଼ିବ। ଚାକିରି କରୁଥିବା ବ୍ୟକ୍ତିମାନଙ୍କର ବସ୍ କିମ୍ବା ମ୍ୟାନେଜର ଅଧିକ ପ୍ରେସର ପକାଇବେ। ତେଣୁ ଅର୍ଥ କ୍ଷେତ୍ରରେ ଟେନସନ୍ ବଢ଼ିବ ଆଉ ମାନସିକ ବିଭ୍ରାନ୍ତ ଦେଖା ଦେଇପାରେ। ଶରୀର ଉପରେ ଯତ୍ନ ରହିବା ଆବଶ୍ୟକ ଆପଣଙ୍କର ଅଛି। ତେଣୁ ତୃତୀୟ ସପ୍ତାହ କାର୍ଡ ଆଦୌ ଆପଣଙ୍କୁ ସପୋର୍ଟ କରୁନାହିଁ। ଏବେ ଆମେ ଚତୁର୍ଥ ସପ୍ତାହ କାର୍ଡକୁ ଦେଖିବା। ମାଘ ମାସ ସଂକ୍ରାନ୍ତି ଠାରୁ ବା ଜାନୁଆରୀ 14 ତାରିଖ ଠାରୁ ଫେବୃଆରୀ 14 ତାରିଖ ପର୍ଯ୍ୟନ୍ତର କଥା। ଇଏ ଯୋଉ ଚତୁର୍ଥ ସପ୍ତାହ ଯୋଉ କାର୍ଡ ଆସିଲା, ମାସର ଶେଷ ସପ୍ତାହର କାର୍ଡ, ଯିଏକି ଦ ଡେଭିଲ୍ କାର୍ଡ। ଇଏ ମଧ୍ୟ ବହୁତ ନେଗେଟିଭ କାର୍ଡ ଅଛି। ଇଏ କାର୍ଡ ଯାହାକି ଟ୍ୟାରୋ ଡେକ୍ର ସବୁଠୁ ବଡ଼ ନେଗେଟିଭ କାର୍ଡ ଅଛି। ଆପଣ ଟିକେ ସାବଧାନ ରହିବେ। ଏହି ସମୟରେ ଆପଣଙ୍କ ପାଖରେ କୌଣସି ଖରାପ ଶକ୍ତି କିମ୍ବା ଖରାପ ବ୍ୟକ୍ତି କିମ୍ବା ଖରାପ କରିପାରନ୍ତି, ଆପଣଙ୍କ କାର୍ଯ୍ୟକୁ ବିଗାଡ଼ି ଦେଇପାରନ୍ତି। ଆପଣ ଭାବିବେ ଏମାନଙ୍କ ସାଥ ଛାଡ଼ିଦେବେ, ଦୂରେଇ ରହିବେ, କିନ୍ତୁ ଆପଣ ତାଙ୍କ କବଳରୁ ମୁକ୍ତ ହେଇପାରିବେ ନାହିଁ। କାହିଁକି ନା ଆପଣ କାହାର କୌଣସି ଖରାପ ବ୍ୟକ୍ତି ଯେଉଁ ରହୁଛନ୍ତି, କୁସଙ୍ଗ ରହୁଛି, ତାଙ୍କଠାରୁ ଦୂରେଇବା ଅସମ୍ଭବ ହେଇଯିବ। ଏମିତିରେ ବି ଆପଣଙ୍କର ଯଦି କିଛି ଖରାପ ଅଭ୍ୟାସ, ବଦଗୁଣ ରହୁଛି, ତାହାକୁ ମଧ୍ୟ ଆପଣ ପରିତ୍ୟାଗ କରିବା କଷ୍ଟକର ହେଇଯିବ। ତେଣୁ ଆପଣ ଯଦି ପରିତ୍ୟାଗ କରିବେ, ତେବେ ଯାଇକି ମଙ୍ଗଳ ହବ। ଆପଣ କଥା କହିବି, ନୂତନ କାର୍ଯ୍ୟ କିମ୍ବା କିଛି ଶୁଭାରମ୍ଭ କରନ୍ତୁ ନାହିଁ ଏ ମାସରେ। ତେଣୁ ଘର ପରିବାର, ଦାମ୍ପତ୍ୟ ଜୀବନ ନିଶ୍ଚିତ ଭାବରେ ଅଶାନ୍ତି ଦେଖାଦେବ। ଲାଷ୍ଟ ମୋମେଣ୍ଟରେ ଲଭ୍ ରିଲେସନ ଫାଟ ସୃଷ୍ଟି ହେଇପାରେ। ବ୍ୟବସାୟ ମାନେ ମନ୍ଥର ଗତିରେ ବ୍ୟବସାୟ କରିବେ। ଆପଣ ବହୁତ ପାୱାରଲେସ୍ ଅନୁଭବ କରିବେ। ଆପଣଙ୍କ କଣ୍ଟ୍ରୋଲରେ କୌଣସି ବି ଜିନିଷ ରହିନପାରେ। ତେବେ ଆପଣଙ୍କ କଣ୍ଟ୍ରୋଲରେ ଯଦି କୌଣସି ଜିନିଷ ରହୁନି, ସେଥିରୁ ଆପଣ ବାହାରି ଯାଆନ୍ତୁ। କେହି ଆପଣଙ୍କୁ ଖରାପ କରିପାରନ୍ତି। ଏ ମାସର ଶେଷରେ କେହି କ୍ରିଟିସାଇଜ କରିପାରନ୍ତି। ଲୋକେ ଆପଣଙ୍କୁ ଠକି ପାରନ୍ତି। କୌଣସି ଜିନିଷକୁ ଦରକାରରୁ ଅଧିକ ବ୍ୟବହାର କରନ୍ତୁ ନାହିଁ। ମନି, କ୍ୟାରିୟର, ବ୍ୟବସାୟ କଥା କହିଲେ ଚାକିରି କ୍ଷେତ୍ରରେ ଆପଣ ଆଦୌ ଖୁସି ରହିପାରିବେ ନାହିଁ। ଆପଣଙ୍କୁ ଲାଗିବ କି ଆପଣ ଫସି ଯାଇଛନ୍ତି। ବ୍ୟବସାୟକୁ ନେଇ ଖରାପ ଭାବନା ମନକୁ ଆସିବ। ସମସ୍ତଙ୍କ ସାଥିରେ ମିଶିବା ଭଲ ନୁହଁ। ଭାବିଚିନ୍ତି କାହା ସହିତ ନିଜ କଥା ସେୟାର କରନ୍ତୁ। ପଇସାକୁ ଭାବିଚିନ୍ତି ଖର୍ଚ୍ଚ କରନ୍ତୁ। ମୋର ପ୍ରିୟ ବୃଷ ରାଶିର ବ୍ୟକ୍ତିମାନେ, ପଇସା ଉପରେ ଅଧିକ ଧ୍ୟାନ ଦିଅନ୍ତୁ। ଚିନ୍ତାଗ୍ରସ୍ତ ଏ ମାସରେ ରହିବାର ଯୋଗ ଦେଖାଦେଉଛି। ଲାଷ୍ଟ ମୋମେଣ୍ଟରେ ନିଶା ଦ୍ରବ୍ୟ ଠାରୁ ଦୂରେଇ ରହିବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ। ଖରାପ ଭାବନା ମନକୁ ଆସିବ, ଯାହାଦ୍ୱାରା କାର୍ଯ୍ୟରେ ବାଧାପ୍ରାପ୍ତ ହେବ। ପ୍ରାଣାୟାମ କରନ୍ତୁ। ନିଜ ବିଷୟରେ ଖରାପ କେବେ ବି ଭାବନ୍ତୁ ନାହିଁ କି କୁହନ୍ତୁ ମଧ୍ୟ ନାହିଁ। ଇଏ ତ ଥିଲା ଶେଷ ସପ୍ତାହର କାର୍ଡ଼ ମଧ୍ୟ ଆପଣଙ୍କ ପାଇଁ ନେଗେଟିଭ୍ ଥିଲା। ଡେଭିଲ୍ କାର୍ଡ଼ ଥିଲା, ତେଣୁ ଶୈତାନର କାର୍ଡ଼ ଥିଲା। ଯେହେତୁ ଇଏ ଆଦୌ ଭଲ ନାହିଁ, କିଛି ବି ନଷ୍ଟ ହୋଇଯିବାର ଯୋଗ ଦେଖାଦେଇପାରେ, ମନ ମତାନ୍ତର ଘଟିପାରେ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳି ଝଗଡ଼ା ହେବାର ସମ୍ଭାବନା ରହିପାରେ, ଅର୍ଥକୁ ନେଇକି କିଛି ତିକ୍ତତା ଆରମ୍ଭ ହୋଇପାରେ। ତେବେ ଚାଲନ୍ତୁ, ଆମେ ଏଥର ପଞ୍ଚମ କାର୍ଡ଼ଟି ବାହାର କରିବା, ଯୋଉଟାକି ଭଗବାନଙ୍କର କାର୍ଡ଼, ଯାହାକି ଭଗବାନ କୃଷ୍ଣ, କେଶବ, ମାଧବ, ଜଗନ୍ନାଥଙ୍କର କାର୍ଡ଼, ମା ଟେର ମାତା, ମା ଆଦିମାତା, ମା ଯୋଗମାୟାଙ୍କର ଆଶୀର୍ବାଦ କାର୍ଡ଼ କ'ଣ ଆସୁଛି ଦେଖିବା। ମୋର ପ୍ରିୟ ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ 3-2 କୃତିକା ନକ୍ଷତ୍ର, 4-2 ରୋହିଣୀ ନକ୍ଷତ୍ର, 5-2 ମୃଗଶିରା ନକ୍ଷତ୍ର। ତେବେ ଦେଖିବା। ଜୟ ଶ୍ରୀକୃଷ୍ଣ। ଏ ଯୋଉ କାର୍ଡ଼ ଆସିଛି, ଇଏ ହେଉଛି ଫୋର୍ ଅଫ୍ ସୋର୍ଡସ୍ କାର୍ଡ଼। ତେଣୁ ଆପଣଙ୍କ ଭିତରେ ବହୁତ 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 ଡର ଏ ମାସରେ ରହିବ। ଅଧିକ ଟେନସନରେ ଆପଣ ରହିବେ। ଅତୀତର ବହୁତ କିଛି ଆପଣ ସାମ୍ନା କରିଛନ୍ତି। ଆପଣ କିଛି ଭାବି ପାରିବେ ନାହିଁ ସମସ୍ୟାର କିପରି ସମାଧାନ ହେବ। ଆପଣଙ୍କ ପାଖରେ କିନ୍ତୁ ଅଛି। ଟିକିଏ ଯଦି ଆପଣ ରିଲାକ୍ସ ରହିବେ, ଶାନ୍ତ ରହିବେ, ପରିସ୍ଥିତି କହୁଛି, ତେବେ ଯାଇକି ସମସ୍ୟା ସେତେ ଜଲ୍ଦି ଆପଣ ବାହାରି ଆସିବେ। ଯାହା ଅନୁମାନ କରାଯାଉଛି, ଦିମାଗରୁ ହିଁ ଆପଣ ସମାଧାନ କରିପାରିବେ। ଅଯଥା କଳି ଝଗଡ଼ାରେ ଆଦୌ ମୁଣ୍ଡ ପୁରାନ୍ତୁ ନାହିଁ। ତେବେ ସମୟ କହୁଛି, ଏକୁଟିଆ ରୁହନ୍ତୁ, ଅନୁଭବ କରନ୍ତୁ କି ଅତୀତର କ'ଣ ଭୁଲ କରିଥିଲେ, ସେଥିରୁ କି ଶିକ୍ଷା ପାଇଛି ମିଳିଛି। ଏକୁଟିଆ କିଛି ସମୟ ବିତାନ୍ତୁ ନିଜର ସୁଦୂର ପ୍ରେମିକ କିମ୍ବା ଭଲ ପାଉଥିବା ବ୍ୟକ୍ତିଙ୍କ ସହିତ। ନିଜର ସ୍ୱଇଚ୍ଛା ଜୀବନକୁ ସମର୍ପିତ କରି ତାଙ୍କ ପାଖରେ ନିଜର ଦରଦି ଭରା କଥାକୁ ପ୍ରକାଶ କରନ୍ତୁ। ନିଶ୍ଚିତ ମଧ୍ୟ ଉପକୃତ ହୋଇପାରିବେ। ଜୀବନର ବହୁତ ମୂଲ୍ୟ ଆପଣ ତାଙ୍କଠାରୁ ମଧ୍ୟ ଶିକ୍ଷା ପାଇପାରିବେ। ତେଣୁ ମନି, କ୍ୟାରିୟର, ବ୍ୟବସାୟକୁ ଯଦି ମୁଁ ଧ୍ୟାନ ଦେବା କଥା କହିବି, ଆପଣ ବହୁତ ପ୍ରେସରରେ ରହିବେ। କାମ ବହୁତ ପ୍ରେସର ପଡ଼ିବ, ଯାହାଦ୍ୱାରା ଆପଣ କାମ ଠିକ୍ ଠାକ୍ ଭାବରେ କରିପାରିବେ ନାହିଁ। ଆପଣଙ୍କୁ ବିଶ୍ରାମର ସମ୍ପୂର୍ଣ୍ଣ ଆବଶ୍ୟକତା ରହୁଛି, ଯାହାଫଳରେ କି ଆପଣ ବିଶ୍ରାମ ଯଦି ନ ନେବେ, ତାହେଲେ ବହୁତ କିଛି ଟେନସନ୍ ରହିବ। ଆପଣ ଯେଉଁ ପରିସ୍ଥିତିରେ ଗତି କରୁଛନ୍ତି, କହିବାକୁ ଗଲେ ଏତେ ଖରାପ ନୁହଁ, କିନ୍ତୁ ନିଜକୁ ନିଜ ଆପଣଙ୍କ ଭିତରେ ଅନେକ ଡର ରହିବ, ମୁଁ ବହୁତ ଖରାପ ପରିସ୍ଥିତିରେ ଅଛି। କଥାରେ ଅଛି, ଆପଣ ଯେତେ ଖରାପ ଭାବିବେ, ସେତେ ନେଗେଟିଭ୍ ଭାବିବେ, ସେତେ ଆପଣଙ୍କ ଚାରିପାଖରେ ନେଗେଟିଭ୍ର ପରିସ୍ଥିତି ରହିବ। ତେଣୁ ଆପଣ ଏଇ ନେଗେଟିଭ୍ ଚିନ୍ତାଧାରାକୁ ମନରୁ ପରିହାର କରନ୍ତୁ। ସବୁବେଳେ ସକାରାତ୍ମକ ଭାବନାରେ ଜାଗ୍ରତ ରୁହନ୍ତୁ। ଆପଣଙ୍କ ରାଗ, ନେଗେଟିଭ୍ ଭାବନାକୁ ଦୂରେଇ ଦିଅନ୍ତୁ, ଚିନ୍ତା କରନ୍ତୁ ନାହିଁ। ତେବେ ସମାଧାନ ନିଶ୍ଚିତ ଭାବରେ ହେଇପାରିବ। ଆଉ ଲଭ୍ ରିଲେସନ୍ ଥିବା ବ୍ୟକ୍ତିମାନଙ୍କୁ ମୁଁ କହିବି, ଆପଣଙ୍କର ପାର୍ଟନର ଟିକେ ରିଲାକ୍ସ ରୁହନ୍ତୁ, କିଛି କଥା ନଥାଇ ଚିନ୍ତିତ ହୁଅନ୍ତୁ ନାହିଁ। ମନି, କ୍ୟାରିୟର କ୍ଷେତ୍ରରେ ଯେଉଁ ପ୍ରେସର ରହୁଛି, ଓଭରଲୋଡ୍ ରହୁଛି, ବିଚଳିତ ହୁଅନ୍ତୁ ନାହିଁ। ଏଇ ମାସଟିକୁ ଆପଣ ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରନ୍ତୁ। ତେବେ ମୁଁ ତ ଇଏ ପଞ୍ଚମ କାର୍ଡ଼ର ଯାହା କହିଲି, ଆପଣ ତାକୁ ଅନୁଧ୍ୟାନ କଲେ। ମୁଁ ସାରାଂଶ କଥାରେ କହୁଛି, ଆପଣ ନୋଟ୍ କରିକି ରଖନ୍ତୁ। ମୋର ପ୍ରିୟ ବୃଷ ରାଶିର ବ୍ୟକ୍ତିମାନେ, ବୃଷ ରାଶିର ବ୍ୟକ୍ତିମାନେ, ଆପଣଙ୍କର ଏ ମାସର ଫଳ ସମ୍ପୂର୍ଣ୍ଣ ଯେହେତୁ ଅଶୁଭ ରହୁଛି, ପ୍ରଥମ ସପ୍ତାହଟିକୁ ଛାଡ଼ିଦେଲେ ଆଉ ଯେତୋଟି କାର୍ଡ଼ ଆସିଛି ସମ୍ପୂର୍ଣ୍ଣ ଅଶୁଭ ରହୁଛି। ଦେହ ମନ ଟିକେ ଭଲ ରହିବ ନାହିଁ। କର୍ମକ୍ଷେତ୍ରରେ ନିର୍ଯାତନାର ଯୋଗ ରହିବ। ସ୍ୱାମୀ ସ୍ତ୍ରୀଙ୍କର ବିଭ୍ରାନ୍ତ ହେଇପାରେ, ଶାଶୁ ବୋହୂଙ୍କର କଳି ହେଇପାରେ, ଅର୍ଥକୁ ନେଇକି କିଛି ବିଚଳିତ ଭାବ ହେଇପାରେ। ଏମିତି କିଛି ନିର୍ଯାତନାର ଯୋଗ ରହିବ। ଦ୍ରବ୍ୟ କିଛି ନଷ୍ଟ ହେବାର ଯୋଗ ରହିବ। କୌଣସି ଦ୍ରବ୍ୟ, କୌଣସି କାର୍ଯ୍ୟ କରୁଥିଲେ ତାର ନଷ୍ଟ ହେବାର ଯୋଗ ଦେଖାଦେଉଛି। ପ୍ରତାରଣାର କିଛି ସୂଚନା ମଧ୍ୟ ମିଳୁଛି। ଆପଣଙ୍କର ପତି ବା ପତ୍ନୀ ଏମିତି କିଏ ପ୍ରତାରଣା କରିପାରନ୍ତି। ଆୟଠାରୁ ବ୍ୟୟ ଏ ମାସରେ ଆପଣଙ୍କର ନିଶ୍ଚିତ ଭାବରେ ଅଧିକ ରହିବ। ଏହାକୁ ନୋଟ୍ କରିକି ରଖନ୍ତୁ। ପାରିବାରିକ ଜୀବନରେ ଦୁଃଖ ଦୈନ୍ୟତା ଆପଣଙ୍କର ବଢ଼ିବ ମାଘ ମାସ ସଂକ୍ରାନ୍ତି ଠାରୁ ବା ଜାନୁଆରୀ 14ରୁ ଫେବୃଆରୀ 14 ତାରିଖ ମଧ୍ୟରେ। ଚାକିରିରେ ଛୁଟି ପରେ ଛୁଟି ଆପଣଙ୍କର ଖାଲି ଆସିବ। ଚାକିରିରେ ପ୍ରାୟ ସମୟ ଛୁଟି ଦେଖାଦେବ। ବ୍ୟବସାୟ କର୍ମ ଅଚଳ ଅବସ୍ଥାରେ ଗତି କରିବ, ଯାହାକି ଆପଣଙ୍କର ମନ ଭାଙ୍ଗିଯିବ, ଦୁର୍ବଳ ହୋଇପାରିବେ, ଟେନସନ୍ ରହିବ। ମନି ଟେନସନ୍ ଆପଣଙ୍କୁ ପାଗଳାମି କରିବ। ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ମଧ୍ୟ ଏ ମାସରେ କ୍ଷତି ଘଟିବାର ସମ୍ଭାବନା ରହୁଛି। ତେବେ କେଉଁ ତାରିଖରେ ମୋର ପ୍ରିୟ ବୃଷ ରାଶି କ'ଣ ଘଟିବ, ତାକୁ ବି ମଧ୍ୟ ନୋଟ୍ କରିକି ରଖନ୍ତୁ। ମାଧବ ପବିତ୍ର ବାଣୀ ସଠିକ ଭାବରେ ଆପଣଙ୍କୁ ଜଣାଉଛି ଯେ ଆପଣ ମନେ ରଖନ୍ତୁ, ଆପଣଙ୍କର ଏଇ ଯୋଉ 14 ତାରିଖ କଥା ମୁଁ କହିଲି ଯେ ଆମର ଏଇ କାର୍ଯ୍ୟକ୍ରମ 14 ତାରିଖ ଠାରୁ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। 14 ତାରିଖ, 15 ତାରିଖ କାର୍ଯ୍ୟ ସିଦ୍ଧି, ପ୍ରସନ୍ନତା, ପାରିବାରିକ ଶାନ୍ତି, ପ୍ରଥମ କାର୍ଡ଼ଟି ଯେହେତୁ ଭଲ ଆସିଥିଲା, ଏସବୁ ଆପଣଙ୍କର ନିଶ୍ଚିତ ଭାବରେ ରହିବ। 16ରୁ 18 ଅଷ୍ଟମ ଚନ୍ଦ୍ର ହେତୁ ଦେହ ପୀଡ଼ା ଆପଣଙ୍କର ଏ ମାସରେ ରହୁଛି। 19ରୁ 25 ଧର୍ମ କାର୍ଯ୍ୟ ସଫଳତା, ଗୃହରେ ଶାନ୍ତି, ଯାହାକି ଉନ୍ନତି, ବାଣିଜ୍ୟ ଲାଭ କରିବା କିମ୍ବା ବନ୍ଧୁ ଦର୍ଶନ, ଏସବୁ ଆପଣଙ୍କର ଦେଖାଦେବ। 26, 27 ମିଶ୍ରିତ ଫଳ ଆପଣ ପାଇବେ ଏବଂ 28ରୁ 31 ପ୍ରସନ୍ନ ଚିତ୍ତ ଆଉ ଶ୍ରୀ ବୁଦ୍ଧି ହବ। କିପରି ନା ଯୋଉ ଲାଷ୍ଟ କାର୍ଡ ଯୋଉ ଆସିଲା, ଆପଣଙ୍କ ଯୋଉ ଡର, ନକାରାତ୍ମକ ଭାବନାକୁ ଆପଣ ପରିତ୍ୟାଗ କଲେ, ତେବେ ଶ୍ରୀ ବୁଦ୍ଧି ଆପଣଙ୍କୁ ପ୍ରାପ୍ତି ହବ। ତେବେ ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ ମୁଁ ଯଦି ପ୍ରତିକାର କଥା କହିବି, ତେବେ ମନେ ରଖନ୍ତୁ, ପ୍ରତ୍ୟେକଟି ସମସ୍ୟାର ସମାଧାନ ପାଇଁ ଭଗବାନଙ୍କର ବ୍ୟବସ୍ଥା ମଧ୍ୟ ଭଗବାନ କରିଛନ୍ତି। ଯେପରିକି ଶରୀରରେ ଅସନା ଲାଗିଲେ ତାହାକୁ ଆମେ ଜଳ ଦ୍ୱାରା ଧୌତ କରି ପରିଷ୍କାର କରିଦିଅନ୍ତି, କିମ୍ବା ବର୍ଷା ବେଳେ ଆମେ ଶରୀରକୁ ନ ଭିଜେଇବା ପାଇଁ ଛତାଟିଏ ବ୍ୟବହାର କରନ୍ତି। କୌଣସି ଖାଦ୍ୟ ଗ୍ରହଣ କଲେ ମଧ୍ୟ ଯେମିତି ପେଟର ଭୋକ ମରିଥାଏ, ଆପଣମାନେ ମଧ୍ୟ ତା ପୂର୍ଣ୍ଣ ଫଳ ସେହିପରି ପାଇପାରିବେ। କେମିତି ନା ଯଦି ଆପଣମାନଙ୍କର ଈଶ୍ୱରଙ୍କ ଉପରେ ଭରସା, ବିଶ୍ୱାସ ରହୁଛି, ତାହେଲେ ଆପଣମାନେ ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଯେଉଁ ପ୍ରକାର ସେବା ବା ପ୍ରଦାନ କରାଯାଉଛି, ତାହା ଆଗ୍ରହୀ ଥିବା ମୋର ପ୍ରିୟ ଭାଇ ଭଉଣୀମାନେ ନିଶ୍ଚୟ ଗ୍ରହଣ କରିବେ, କାରଣ ଗ୍ରହଣ କଲେ ଏ ବର୍ଷରେ ମଧ୍ୟ ଆପଣଙ୍କର ଅନେକ ସଫଳତା ଆପଣଙ୍କୁ ପ୍ରାପ୍ତି ହେଇପାରିବ। ତେବେ ଆସନ୍ତୁ ଜାଣିବା କ'ଣ ସେ ପ୍ରତିକାର। ଆପଣ ଯଦି ମୁକ୍ତାର ମାଳାଟିଏ ବା ସ୍ଫଟିକ ମଣିର ଧାରଣ କରୁଛନ୍ତି, ତାହେଲେ ଜୀବନରେ ନିଶ୍ଚିତ ଭାବରେ ଉନ୍ନତି କରିବେ ଏବଂ ରୋଗ, ଋଣ, ପ୍ରତିଘାତ ସବୁକିଛି ଧୀରେ ଧୀରେ ଅପସରି ଯିବ। ଏଇଭଳି ଏକ ମୁକ୍ତାର ମାଳାଟିଏ ବି ଆପଣ ଧାରଣ କରିପାରିବେ। ଯେଉଁମାନେ ଏହାକୁ ଧାରଣ କରିବା ପାଇଁ ସମର୍ଥ ନ ହେଇପାରିବେ, ତାଠାରୁ ଆଉ ଏକ ଉପାୟ ଚେଷ୍ଟା କରିବେ। ଅନ୍ୟ ଉପାୟଟି ହେଲା, ବୃଷ ରାଶିର ସ୍ୱାମୀ ହେଲେ ଶୁକ୍ର। ଏଇ ଶୁକ୍ରଙ୍କର ପ୍ରିୟ ହେଲା ଷଡ଼ମୁଖୀ ଅସଲି ରୁଦ୍ରାକ୍ଷର। ଏହି ଷଡ଼ମୁଖୀ ରୁଦ୍ରାକ୍ଷର ଅଧିପତି ଗ୍ରହ ବି ହେଉଛନ୍ତି ଶୁକ୍ର। ଏହି ରୁଦ୍ରାକ୍ଷର ସାକ୍ଷାତ କାର୍ତ୍ତିକେୟଙ୍କର ଏକ ଅଂଶ ଅଟନ୍ତି। ଏହାକୁ ଯଦି ଆପଣ ଧାରଣ କରୁଛନ୍ତି, ପ୍ରିୟ ବୃଷ ରାଶି ଭାଇ ଭଉଣୀମାନେ, ବ୍ୟବସାୟରେ ତୀକ୍ଷ୍ଣ ବୁଦ୍ଧି, ଲକ୍ଷ୍ମୀ ପ୍ରାପ୍ତି, ଦୁଃଖ ଦାରିଦ୍ରତାରୁ ମୁକ୍ତି ନିଶ୍ଚିତ ହୋଇପାରିବେ, ଋଣରୁ ନିବୃତ୍ତ ହୋଇପାରିବେ। ପ୍ରତ୍ୟେକ କାର୍ଯ୍ୟରେ ଶୁଭ ଫଳ ଏ ରୁଦ୍ରାକ୍ଷର ପ୍ରଦାନ କରିଥାଏ। ଏବଂ ଯଦି ଏହାକୁ ଗାଈ ଘିଅରେ ରଖି ଆପଣମାନେ ଧାରଣ କରୁଛନ୍ତି, ଆଖିର ମୋତିଆ ବିନ୍ଦୁ ମଧ୍ୟ ଏଥିରେ ଭଲ ହୋଇଥାଏ। ଆଉ ଯେଉଁମାନେ ଶୁକ୍ରକ୍ଷୟ ରୋଗ, ନପୁଷ୍କତା ରୋଗ ଆଜି ସେମାନଙ୍କର ଦେଖାଦେଉଛି, ସେମାନେ ମଧ୍ୟ ଏହାକୁ ଧାରଣ କଲେ, ବ୍ୟବହାର କଲେ ତାର ପ୍ରଭାବ ବିଷୟରେ ଜାଣିପାରିବେ। ତିନିମୁଖୀ ରୁଦ୍ରା ଏଇ ଛଅମୁଖୀ ରୁଦ୍ରାକ୍ଷରଟି ଧାରଣ କରିପାରିବେ। 3 ନମ୍ବର କଥାଟି ହେଲା, ଯେହେତୁ ଶୁକ୍ରଙ୍କର କାରଣରୁ ମଧ୍ୟ ଚକ୍ଷୁ ରୋଗ, ଗୁହ୍ୟସ୍ଥଳ, ଗୁହ୍ୟଦ୍ୱାର, ଲିଙ୍ଗ ଜାତୀୟ ସମସ୍ତ ରୋଗ, ପ୍ରମେହ, ମୂତ୍ରଘାତ, ଗୁଳ୍ମ, ସ୍ତ୍ରୀର ପଦର ପୀଡ଼ା ଆଉ ଗର୍ଭାଶୂଳ, ମାନହାନି କାରକ ପୀଡ଼ା, ଇନ୍ଦ୍ରିୟମାନଙ୍କ ପୀଡ଼ା, ବହୁମୂତ୍ର ରୋଗ ଦେଖାଦେଇଥାଏ। ତେଣୁ ପ୍ରତିକାର କରନ୍ତୁ କ'ଣ ନା, ମାସପର୍ଣ୍ଣି ଗଛର ମୂଳ ଧାରଣ କରନ୍ତୁ, ନହେଲେ ଶୁକ୍ର ମହାଗ୍ରହଙ୍କର ଅଲୌକିକ ଦିବ୍ୟ କବଚକୁ ଧାରଣ କରନ୍ତୁ, ନିଶ୍ଚୟ ଉପକୃତ ହେବେ। ଏହାକୁ ତାବିଜରେ ଭରି ପିନ୍ଧନ୍ତୁ, ତାର ପ୍ରଭାବ ବିଷୟରେ ଜାଣିପାରିବେ। ପ୍ରିୟ ବନ୍ଧୁ, ପ୍ରିୟ ବୃଷ ରାଶିର ବ୍ୟକ୍ତିମାନେ, ତିନୋଟି ଉପାୟ ତ ଜାଣିଲେ। ଆପଣମାନେ ଚେଷ୍ଟା କରନ୍ତୁ ବ୍ୟବହାର କରିବା ପାଇଁ, ନିଶ୍ଚିତ ଉପକୃତ ହେବେ। ରହୁଛି, ନମସ୍କାର।